ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ଆଶିଷ କୁମାର ବେହେରା, ରାଷ୍ଟ୍ରୀୟ ଗୋସେବା ପରିଷଦର ଜଣେ ସଦସ୍ୟ, ମା ଗୋଶାଳାର ଗୋସେବକ। ଆମର ଏ ଖୋର୍ଦ୍ଧା ଅଞ୍ଚଳରେ ପ୍ରତ୍ୟେକ ଦିନ ରାଜରାସ୍ତା ଉପରେ ଶୋଉଥିବା ନନ୍ଦୀ ମହାରାଜ ଆଉ ଗୋମାତାଙ୍କର ଦୁର୍ଘଟଣା ହୁଏ। ବିଭିନ୍ନ ସ୍ଥାନରୁ ବିଭିନ୍ନ ଭାଇମାନେ ଫୋନ୍ କରନ୍ତି ଯେ ଭାଇ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଦୈନନ୍ଦିନ ପ୍ରତ୍ୟେକ ଦିନ ଆମ ପାଖକୁ ଅତି କମ୍ରେ 3ରୁ 4ଟି କଲ୍ ଆସିବାଟା ଆସିବ। ଆମର ଗୋଶାଳାର ଭାଇମାନେ ଯାଇ ସେମାନଙ୍କୁ ଉଦ୍ଧାର କରନ୍ତି। ଉଦ୍ଧାର କରିସାରିବା ପରେ ଯେକୌଣସି ଯାନବାହନରେ ହେଉନା କାହିଁକି ଆମେ ତାକୁ ଉଦ୍ଧାର କରିକି ଆମ ଗୋଶାଳାକୁ ନେଇକି ଆସିଥାଉ। ଗୋଶାଳାର ବ୍ୟବସ୍ଥା ଅନୁଯାୟୀ ଆମେ ତାଙ୍କୁ ଚିକିତ୍ସା ଦେଉ। ତାଙ୍କୁ ଆରୋଗ୍ୟ ହେଲା ପର୍ଯ୍ୟନ୍ତ ତାଙ୍କୁ ଗୋଶାଳାରେ ରଖାଯାଏ। ତାଙ୍କର ପ୍ରତ୍ୟେକ ଦିନର ଖାଇବା, ତାଙ୍କର ମେଡ଼ିସିନ, ତାଙ୍କର ଯାହା ବି ଦରକାର ହୁଏ ସେତକ ସବୁ ଜିନିଷ ତାଙ୍କ ପାଇଁ ବ୍ୟବହାର କରାହୁଏ। ଏଠି ବର୍ତ୍ତମାନ ଆମର ଖୋର୍ଦ୍ଧା ଅଞ୍ଚଳ ହେଉ କିମ୍ବା ଆମର ତା ଆଖପାଖ ଅଞ୍ଚଳ ହେଉ, ବିଭିନ୍ନ ଜାଗାରୁ ଆସିକି ଏଠି ଗୋମାତା ନନ୍ଦୀ ମହାରାଜ ମାନେ ଅଛନ୍ତି। ବହୁତ ବଡ଼ ବଡ଼ ନନ୍ଦୀ ମହାରାଜ ଆଉ ଗୋମାତା ଆମେ ତାଙ୍କୁ ଉଦ୍ଧାର କରୁ। ଟାଟା ଏସି ହେଉ, ଟ୍ରାକ୍ଟର ହେଉ, ଜେସିବି ହେଉ, ଯେକୌଣସି ସ୍ଥାନରୁ ଆମେ ଆଣିକି ଏଠି ଚିକିତ୍ସା ତାଙ୍କୁ କରାଉ। ଯଦି ଯେକୌଣସି ନନ୍ଦୀ ମହାରାଜ କିମ୍ବା ଗୋମାତା ମାନେ ଦେହତ୍ୟାଗ କରିଛନ୍ତି, ଆମେ ତାଙ୍କୁ ସେ ତା'ର ବି ବନ୍ଦୋବସ୍ତ କରୁ। ଆମେ ସେ କୌଣସି ସୁରକ୍ଷିତ ସ୍ଥାନରେ ତାଙ୍କର ସଂସ୍କାର କାମଟି କରାଯାଏ। ଯେଉଁ ନନ୍ଦୀ ମହାରାଜ ଗୋମାତାଙ୍କର ଚିକିତ୍ସା ହେଇପାରିବ ଆଉ ଚିକିତ୍ସା କରାଯାଇ ତାଙ୍କୁ ଆରୋଗ୍ୟ କରାଯାଏ, ଏଇଠି ଆମେ ଆଣିଥାଉ। ବର୍ତ୍ତମାନ ଆମ ଗୋଶାଳାରେ 70ରୁ ଉର୍ଦ୍ଧ୍ୱ ଗୋମାତା ଆଉ ନନ୍ଦୀ ମହାରାଜ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ଦିନ ଆମର ଏ ସାନ ଭାଇମାନେ ହୁଅନ୍ତୁ, ବଡ଼ ଭାଇମାନେ ହୁଅନ୍ତୁ, ଯେଉଁମାନେ ଅଭିଜ୍ଞ, ଯେଉଁମାନେ ଜାଣିଛନ୍ତି ଚିକିତ୍ସା ବିଷୟରେ ଅବଗତ ଅଛନ୍ତି, ସେଇମାନଙ୍କ ସହଯୋଗରେ ଏଠି ଚିକିତ୍ସା ହୁଏ। ଆଉ ଆମର ଗୁରୁ ଯେଉଁମାନେ ଭଲ ଡକ୍ଟର୍ସ, ଯେଉଁମାନେ ଗୁରୁ ଯାହାଙ୍କୁ ଆମେ ମାନୁ, ସେମାନଙ୍କର ଏଠି ହସ୍ତକ୍ଷେପ ପୁରା ରହୁଛି। ସେମାନେ ଏଠି ଆସି ସାହାଯ୍ୟ ସହଯୋଗ କରନ୍ତି। ସେମାନେ ବି ଆସିକି ଏଠି ଟ୍ରିଟମେଣ୍ଟ ବି କରନ୍ତି। ଆମର ଏ ପରିବେଶଟି ବହୁତ ମନୋରମ ପରିବେଶ। ପରିବେଶକୁ ନେଇ ଗୋଶାଳାଟି ଆମେ ତିଆରି କରିଛୁ। ଆମେ ପ୍ରଥମେ 3ଟି ନନ୍ଦୀ ମହାରାଜଙ୍କଠୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ଆସିକି 70 ଚିକିତ୍ସାରେ ପହଞ୍ଚିଛୁ। ଆଉ ତାଠୁ ବି କେତେ ଶତାଧିକ ନନ୍ଦୀ ମହାରାଜ ଆଉ ଗୋମାତାଙ୍କୁ ଆମେ ଆରୋଗ୍ୟ କରିକି ସୁରକ୍ଷିତ ସ୍ଥାନ, ଯେକୌଣସି ସ୍ଥାନ ନୁହଁ, ସୁରକ୍ଷିତ ସ୍ଥାନ ମାନେ ଯେମିତି ସେଠି ରହିଲେ ସେମାନଙ୍କ ଉପରେ ନା ଗାଡ଼ିର ବିପଦ ଥିବ ନା କିଛି ଆକ୍ସିଡେଣ୍ଟ ହେବାର କିଛି ସମ୍ଭାବନା ଥିବ, ସେଇଭଳିଆ ସ୍ଥାନରେ ନେଇକି ଆମେ ତାଙ୍କୁ ଛାଡ଼ୁ। ବହୁତ ସ୍ଥାନରେ ବି ଆପଣ ବି ଦେଖିବେ ଆମର ନନ୍ଦୀ ମହାରାଜ ଗୋସେବା ପାଇ ବୁଲୁଛନ୍ତି। ଆଉ ବର୍ତ୍ତମାନ ବି ସୁରକ୍ଷାରେ ଅଛନ୍ତି, ସୁରକ୍ଷିତ ଅଛନ୍ତି ସେମାନେ। ଆପଣମାନେ ଟିକେ ଦେଖନ୍ତୁ ଆମର ଏ ପରିବେଶକୁ ଟିକେ ଦେଖନ୍ତୁ, ଆଉ ଆମର ଗୋମାତାଙ୍କ ପ୍ରତି କେମିତି ସେବା କାର୍ଯ୍ୟ ଆମେ କରୁଛୁ ତା ଉପରେ ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। ଏ ନନ୍ଦୀ ମହାରାଜ ଆମର 5 ଦିନ ତଳେ ଆମର ବରମୁଣ୍ଡା ଅଞ୍ଚଳରୁ ଉଦ୍ଧାର କରାଯାଇଛନ୍ତି। ଆଉ ଏ ନନ୍ଦୀ ମହାରାଜଙ୍କର ପଛପଟ ଗୋଡ଼ ସମ୍ପୂର୍ଣ୍ଣ କ୍ଷତ ହେଇଯାଇଛି, ଭାଙ୍ଗି ଯାଇଛି ସେଇଟା। ତଥାପି ଆମେ ସବୁ ଭାଇମାନଙ୍କ ସହଯୋଗରେ ୟାଙ୍କୁ ଦୈନନ୍ଦିନ ଠିଆ କରାଯାଏ। ଆଉ ୟାଙ୍କର ନାଁଟା ବି ବହୁତ, ୟାଙ୍କୁ ବାହୁବଳି ବୋଲି ୟାଙ୍କ ନାଁ ଦିଆହେଇଛି। ନନ୍ଦୀ ମହାରାଜ ବହୁତ ସୁନ୍ଦର, ୟାଙ୍କର ସ୍ୱଭାବ ବହୁତ ଭଲ। ସେଠି ଯେଉଁ ଗୋମାତା ଜଣକ ସେଠି ଅଛନ୍ତି, ତାଙ୍କର 3ଟି ଗୋଡ଼ ଦୁର୍ଘଟଣାଗ୍ରସ୍ତ ହେଇକି ଗୋଟେ ଗୋଡ଼ ସମ୍ପୂର୍ଣ୍ଣ କାଟିବାକୁ ପଡ଼ିଲା। ଆଉ ଭଲ ଅଭିଜ୍ଞ ଡକ୍ଟରଙ୍କ ସହିତ ପରାମର୍ଶ କରି ଡକ୍ଟର ବି ନିଜେ ଆସିଥିଲେ। ତା ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା, ତାକୁ କଟା ହେଇଛି। ଆଉ ସେ 3 ଗୋଡ଼ରେ ବହୁତ ଚତୁର ଆଉ ଚପଳ, ତାକୁ ଧରିବାକୁ ଚେଷ୍ଟା କଲେ ଆପଣ ଧରିପାରିବେନି, ଏତେ ଚପଳ ସିଏ ଅଛନ୍ତି। ଆଉ ଦେଖନ୍ତୁ ସେଠି ଆପଣ ଗୋଟେ ଅମାନୁଷିକତାର ପରିଚୟ ଗୋଟେ ମଣିଷ ଦେଇଛି। କ'ଣ ତାର ଦୋକାନରେ ଖାଇଦେଲା ବୋଲି ତାକୁ ଗରମ ତେଲ କିମ୍ବା ନହେଲେ ଯେକୌଣସି ଗରମ ପଦାର୍ଥରେ ତାକୁ ଏମିତି କ୍ଷତ ବିକ୍ଷତ କରିକି ରାଜରାସ୍ତା ଉପରେ ଛାଡ଼ି ଦେଇଛି। ତାକୁ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଆଣି ବର୍ତ୍ତମାନ ସେ ଗୋମାତା ବି ଚିକିତ୍ସାଧୀନ। ହେ ଗୋମାତାଙ୍କର ଶରୀର ବହୁତ ମାନେ ସିରିୟସ୍ ଅଛନ୍ତି ସିଏ। ଆଉ ଇଏ ବି ଆସିକି ଅଛନ୍ତି। ତ ବିଭିନ୍ନ ଅଞ୍ଚଳରୁ, ବାଲୁଗାଁରୁ ହେଉ, ଖୋର୍ଦ୍ଧାରୁ ହେଉ, ଆମର ସ୍ଥାନୀୟ ଅଞ୍ଚଳ ହେଉ, ସବୁ ସ୍ଥାନରୁ ଆସିକି ଗୋମାତା ଆଉ ନନ୍ଦୀ ମହାରାଜ ମାନେ ଏଠି ଚିକିତ୍ସା ହେଉଛନ୍ତି। ଆହୁରି ସେପଟେ କିଛି ଗୋମାତା ଆଉ ନନ୍ଦୀ ମହାରାଜ ବି ସେପଟେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯେତିକି ଏପଟେ ରଖିଛୁ ତାଠୁ ବି ଅଧିକ କିଛି ସେପଟେ ଅଛନ୍ତି। ଆଉ କିଛି ବୁଲାବୁଲି କରୁଛନ୍ତି ଏ ଅଞ୍ଚଳ ଭିତରେ, ଆମର ଏ ଗ୍ରାଉଣ୍ଡ ଭିତରେ ବୁଲାବୁଲି ମଧ୍ୟ କରୁଛନ୍ତି। ସେମାନେ ବି ଅଛନ୍ତି, ଆପଣମାନେ ବି ଦେଖିବେ କେମିତି କ'ଣ କରୁଛନ୍ତି ସେଠି। କିଛି ଅଣ୍ଟା ଭଙ୍ଗା କେସ୍ ଅଛନ୍ତି, ଆଉ କିଛି ଗୋଡ଼ ଭଙ୍ଗା, ଲାଞ୍ଜ ଭଙ୍ଗା ସବୁ ଚିକିତ୍ସା ହେଉଛନ୍ତି। ଇଏ ବହୁତ ଇଏ ସେମିତି ରାଜରାସ୍ତା ଉପରେ ଗାଡ଼ି ଚଲେଇଲା ବେଳେ ଜଣେ ସହୃଦୟ ବ୍ୟକ୍ତି କିଏ ଜଣେ ତାକୁ ଗାଡ଼ି ବାଡ଼େଇ ଦେଇକି ତାର ଏମିତି କ୍ଷତି ବିଚ୍ଛତ କରି ଛାଡ଼ିଛନ୍ତି ତାକୁ। ସିଏ ବି ଆସିକି ଏଠି ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଯେତେବେଳେ ବି ରାଜରାସ୍ତା ଉପରେ କୌଣସି ପ୍ରକାର ଯାନବାହନରେ ଯାଉଛନ୍ତି କିମ୍ବା ଚାଲିକି ଯାଉଛନ୍ତି, ଆପଣଙ୍କ ନଜର ଉପରକୁ ଆସିବ ଯେ କିଛି ଗୋମାତା ଆଉ ନନ୍ଦୀ ମହାରାଜ ରାଜରାସ୍ତା ଉପରେ ଶୋଇଥିବାର, ତ ଆପଣଙ୍କର ବହୁମୂଲ୍ୟ କିଛି ଦେଇ ସେ ଗୋମାତାଙ୍କୁ ଟିକେ ସେ ରାଜରାସ୍ତା ଉପରୁ ଉଠେଇ ଦିଅନ୍ତୁ, ଯାହାଫଳରେ କି ଆମକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ ନିରୀହ ଜୀବନ ଆଉ ପ୍ରାଣୀମାନଙ୍କ ଉପରେ ଯେଉଁ ଅକସ୍ମାତ ବିପଦ ପଡ଼ୁଛି, ତ ସେଥିରୁ ସେମାନେ ଟିକେ ତ ବଞ୍ଚିଯିବେ। ଆଉ ଆପଣଙ୍କର ବହୁମୂଲ୍ୟ ଆପଣ ଏ ଗୋ ସେବାରେ ହିଁ ଟିକେ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଜଗତର କଲ୍ୟାଣ ହେବ, ଗୋ ବଂଶ ବଞ୍ଚି ରହିବେ। ଆଉ ଆପଣମାନେ ବି ଟିକେ ନଜର ଅନ୍ଦାଜ କରନ୍ତୁ, ଯେକୌଣସି ଜାଗାରେ ଗୋଶାଳା ହେଇଛି କିମ୍ବା ଗୋମାତାଙ୍କର ସେବା ହେଉଛି, ସେ ଭାଇମାନଙ୍କୁ ଟିକେ ପ୍ରୋତ୍ସାହନ କରନ୍ତୁ, ସେମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଯାହାଫଳରେ କି ଆମମାନଙ୍କର ମନୋବଳ ବଢ଼ିବ ଆଉ ଆମମାନେ ଆଗକୁ ଆଗକୁ ଗୋ ସେବା ଆଉ ରାଷ୍ଟ୍ର ସେବା ପାଇଁ ନିଜର ଧ୍ୟେୟ ଚିନ୍ତାଧାରାଟାକୁ ଆମେ ସୁଦୃଢ଼ କରିବୁ। ଏତିକି ଆପଣଙ୍କୁ ଅନୁରୋଧ। ଜୟ ଶ୍ରୀରାମ।